ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। କୁହାଯାଏ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତୀୟ, ତଥାପି ହିନ୍ଦୁ ମୁସଲମାନ ବିବାଦ ସବୁବେଳେ ଲାଗି ରହିଛି। ମନ୍ଦିର ଭାଙ୍ଗି ମସଜିଦ୍ ହେଉଛି। ଆଜି ଆମେ ଏମିତି ଏକ ମନ୍ଦିର ବିଷୟରେ ଜାଣିବା। ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମାଆ ସାରଳାଙ୍କଠାରେ ବୈଷ୍ଣବ ଓ ଶାକ୍ତ ସଂସ୍କୃତିର ସମନ୍ୱୟ ଦେଖିବାକୁ ମିଳେ। ଦେବୀଙ୍କ ପ୍ରତିମା ଗଠନକୁ ଦେଖିଲେ ମନେ ହୁଏ ବୌଦ୍ଧ ତାନ୍ତ୍ରିକ ପ୍ରତିମୂର୍ତ୍ତି ହୋଇଥାଇପାରେ, କାରଣ ଦେବୀ ହାତରେ ବୀଣା ଓ ଘଣ୍ଟି ଧରିଛନ୍ତି, ଯାହାକି ମହାଯାନର ପ୍ରତୀକ ରୂପେ ବର୍ଣ୍ଣିତ। ମାଆ ସାରଳା ବାକ୍ ଦେବୀ, ଯିଏକି ବିଦ୍ୟା ଓ ବୁଦ୍ଧିର ଦେବୀ କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ସାରଳା ମନ୍ଦିର ଭାଙ୍ଗି ମସଜିଦ୍ କାହିଁକି ହୋଇଥିଲା, କିଏ ମସଜିଦ୍ ଗଢ଼ିଥିଲା, କାହିଁକି ଦେବୀଙ୍କୁ ବୌଦ୍ଧ ଧର୍ମର ଉତ୍ପତ୍ତି ବୋଲି କୁହାଯାଏ, କ'ଣ ରହିଛି ତାର ରହସ୍ୟ, କ'ଣ ତାର ଇତିହାସ, ଚାଲନ୍ତୁ ଜାଣିବା ସାରଳା ମନ୍ଦିରର କିଛି ରହସ୍ୟ ଏବଂ ରୋଚକ ତଥ୍ୟ ବିଷୟରେ। ମା ସାରଳାଙ୍କ ମନ୍ଦିର ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଲିଖିତ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ବହିରେ ସପ୍ତମ ପରିଚ୍ଛେଦରେ ଲିଖିତ ଅଛି, ରତ୍ନଗିରି ଦକ୍ଷିଣକୁ ସିଧାସଳଖ ପ୍ରାୟ 20 ମାଇଲ ଦୂରରେ ପ୍ରସିଦ୍ଧ ତୀର୍ତ୍ତଲ ଭୂବନ୍ଦର। ଏହାକୁ ହୁଏନ ସାଙ୍ଗ ଚେଲିତାରେ କହିଛନ୍ତି ତୀର୍ତ୍ତଲର ବର୍ତ୍ତମାନ ନାମ ତୀର୍ତ୍ତଲ। ଏହା ନିକଟରେ ଥିବା ଝଙ୍କଡ଼ଠାରେ ଦେବୀ ସାରଳାଙ୍କ ପୀଠ। ସାରଳା ମହାଭାରତରେ ଏହି ଝଙ୍କଡ଼କୁ ଜଙ୍ଗେଇ ବା ଜଙ୍ଗେଇପୁର କୁହାଯାଇଛି। ପୂର୍ବେ ପୂର୍ବ ଭାରତର ପ୍ରସିଦ୍ଧ ବନ୍ଦର ଚେରିତାଳ ଥିବା ଯୋଗୁଁ ସେହି ଅଞ୍ଚଳରେ ଯକ୍ଷ ବା ଜଙ୍ଗମାନେ ରହିବା ସ୍ୱାଭାବିକ, ତେଣୁ ଜଙ୍ଗମାନେ ରହୁଥିବା ଅଞ୍ଚଳକୁ ଜଙ୍ଗେଇପୁର କୁହାଯାଉଥିବା ସମ୍ଭବ। ସେତେବେଳେ ବୃଦ୍ଧା ଏବଂ ଚନ୍ଦ୍ରଭାଗା ଦୁଇଟି ନଦୀ ସାରଳା ଠାକୁରାଣୀଙ୍କ ବିଦେଶ ସ୍ଥଳୀର ଉତ୍ତର ଦିଗରେ ପ୍ରବାହିତ ହୋଇ ସମୁଦ୍ରରେ ମିଶିଥିଲେ। ବର୍ତ୍ତମାନ ସେହି ବୃଦ୍ଧ ନଦୀ ବୁଢ଼ା ନଈ ନାମରେ ନାମିତ। ସାରଳା ଦାସ ତାଙ୍କ ପୁରାଣରେ ସାରଳ ଗ୍ରାମରେ ସାରଳ ପୀଠ ଅବସ୍ଥିତ ବୋଲି କହିଛନ୍ତି। ବର୍ତ୍ତମାନ ଝଙ୍କଡ଼ ପ୍ରଗଣାରେ ବଡ଼ ସାରଳ ଓ ସାନ ସାରଳ ନାମରେ ଦୁଇଟି ଗ୍ରାମ ଅଛି। ସେହି ଗ୍ରାମ ନିକଟରେ ପୂର୍ବେ ସାରଳା ଠାକୁରାଣୀ ମନ୍ଦିର ଥିଲା। ଐତିହାସିକ କେଦାରନାଥ ମହାପାତ୍ର ତାଙ୍କ ଲିଖିତ ଖରଧାର ଇତିହାସରେ ଲେଖିଛନ୍ତି, ସେଠାରେ ଥିବା ସାରଳା ମନ୍ଦିର 1686 ମୁସଲମାନମାନେ ଭାଙ୍ଗି ନେଇ ସେହି ମନ୍ଦିରର ପ୍ରାୟ ମାଇଲିଏ ପଶ୍ଚିମକୁ ଏକ ମସଜିଦ୍ ନିର୍ମାଣ କରିଥିଲେ। ସେହି ମସଜିଦ୍ ନିର୍ମାଣ 1098 ହିଜ୍ରିରେ ହୋଇଥିବା ଉଲ୍ଲେଖ ଅଛି। 1568 ଖ୍ରୀଷ୍ଟାବ୍ଦରେ ଶେଷ ହିନ୍ଦୁ ଶାସନ ପର୍ଯ୍ୟନ୍ତ ମା ସାରଳା ଏହି ମନ୍ଦିରରେ ପୂଜା ପାଉଥିଲେ। ଐତିହାସିକ ତଥ୍ୟ ସମର୍ଥନ କରେ ସମ୍ଭବତଃ 1686 ଯେତେବେଳେ ମୁସଲମାନମାନେ ସାରଳା ଠାକୁରାଣୀଙ୍କ ମୂଳ ମନ୍ଦିରକୁ ଭାଙ୍ଗିଦେଲେ, ମସଜିଦ୍ କଲେ, ସେତେବେଳେ ଠାକୁରାଣୀଙ୍କ ସେବକମାନେ ଓ ହିନ୍ଦୁମାନେ ସାରଳା ଠାକୁରାଣୀଙ୍କୁ ସେହି ବୃଦ୍ଧ ନଦୀରେ ନେଇଯାଇ ତେନ୍ତୁଳି ପଦାଠାରେ ଯେଉଁଠାରେ ବିଲ ସାରଳା ଅଛନ୍ତି ସେଠାରେ ରଖିଦେଇ ଆସିଲେ। ଉନବିଂଶ ଶତାବ୍ଦୀର ଶେଷ ଭାଗରେ ବା 20 ଶତାବ୍ଦୀର ଆରମ୍ଭରେ କନକପୁର ନିଆଯାଇଥିଲା। ବର୍ତ୍ତମାନ କନକପୁରଠାରେ ଯେଉଁ ମନ୍ଦିର ଅଛି ସେହି ମନ୍ଦିରରେ ସାରଳା ଠାକୁରାଣୀଙ୍କର ବିଧିବଦ୍ଧ ପ୍ରତିଷ୍ଠା। 1321 ଆଷାଢ଼ ଦିନ 12-19 ପର୍ଯ୍ୟନ୍ତ ହୋଇଥିବା ମନ୍ଦିର ପ୍ରତିଷ୍ଠା ନିମନ୍ତ୍ରଣ ପତ୍ରରୁ ଜଣାଯାଏ। ଏହି 1321 ଇଂରାଜୀ 1914 ପଡ଼ିଥିଲା। ଇତିହାସ ସାରଳା ଠାକୁରାଣୀଙ୍କ ମୂର୍ତ୍ତିକୁ ଦେଖି ଐତିହାସିକ ତଥା ପର୍ଣ୍ଣତାତ୍ତ୍ୱିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ 8ମ ଶତାବ୍ଦୀର ବୋଲି ମତ ଦେଇଛନ୍ତି। ଚୀନ ପରିବ୍ରାଜକ ହୁଏନସାଙ୍ଗ 7ମ ଶତାବ୍ଦୀରେ ଓଡ଼ିଶା ଆସିଥିଲେ। ସେତେବେଳେ ସେ ଚେଳିତାଳରେ ବୌଦ୍ଧବିହାର ଓ ସ୍ତୂପ ଦେଖିଥିଲେ। ବର୍ତ୍ତମାନ ପୂଜା ପାଉଥିବା ସାରଳା ହିନ୍ଦୁ ଦେବୀ ହେଲେ ମଧ୍ୟ ତାଙ୍କ ହାତରେ ବଜ୍ରଜାନୀଙ୍କର ପରମ ଆୟୁଧ ବଜ୍ର ଓ ଘଣ୍ଟି ରହିଛି, ସେଥିପାଇଁ ସାରଳାଙ୍କୁ ବୌଦ୍ଧ ଧର୍ମର ଉତ୍ପତ୍ତି ବୋଲି ମଧ୍ୟ କୁହାଯାଏ। ଏହାଛଡ଼ା ଇଣ୍ଟ୍ରୋଡକ୍ସନ୍ ଟୁ ଦ ମଡର୍ଣ୍ଣ ବୁଦ୍ଧିଷ୍ଟ ଆଣ୍ଡ ଇଟ୍ସ ଫଲୋ ଇନ୍ ଓରିଶିଆ ପେଜ୍ 11 ମହାପଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ ଲେଖିଛନ୍ତି, ଦେବୀ ପୂଜା ତଥା ଶକ୍ତିବାଦ ବୌଦ୍ଧ ଧର୍ମର ଗୋଟିଏ ପରିଣତି। ତାଙ୍କ ମତରେ ଉତ୍ତରଦେଶୀୟ ବୌଦ୍ଧ ଧର୍ମର ତଦବାଦରୁ ତନ୍ତ୍ର ଦେବତା ଉତ୍ପତ୍ତି, ତା ପୂର୍ବରୁ ବ୍ରାହ୍ମଣମାନଙ୍କ ଭିତରେ ଏହା ପ୍ରଚାର ହୋଇନଥିଲା। 1568 ଖ୍ରୀଷ୍ଟାବ୍ଦରେ ବଙ୍ଗଦେଶ ସୁଲତାନ ସୁଲେମାନୀଙ୍କର ସେନାପତି କଳାପାହାଡ଼ ମୁସଲମାନ ସୈନ୍ୟମାନଙ୍କ ସହିତ ସାରଳା ଗ୍ରାମରେ ଥିବା ସାରଳା ଚଣ୍ଡୀଙ୍କ ପୀଠକୁ ଆକ୍ରମଣ କଲେ। ଏହା ଅତି ପ୍ରସିଦ୍ଧ ଶକ୍ତିପୀଠକୁ ଆଂଶିକ ଭାବେ ନଷ୍ଟ କରିଦେଲେ। ଠିକ 100 ବର୍ଷ ପରେ ମୋଗଲ ଶାସକ ଔରଙ୍ଗଦେବଙ୍କ ଶାସନ ସମୟରେ ସାରଳା ଗ୍ରାମରେ ଥିବା ପୁରୁଣା ମନ୍ଦିରକୁ ନଷ୍ଟ କରି ଦିଆଯାଇଥିଲା ଏବଂ ମନ୍ଦିରର ପଶ୍ଚିମ ପଟକୁ କିଛି ମିଟର ଦୂରରେ ମସଜିଦ୍ ନିର୍ମିତ କରାଯାଇଥିଲା। 1982 ଏହି ମନ୍ଦିରର ପୁନଃନିର୍ମାଣ କରାଗଲା। ଏ ଥିଲା ସାରଳା ମନ୍ଦିର ବିଷୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ ଓ କମେଣ୍ଟ କରି ଜଣାଇବେ। ଏମିତି ରୋଚକ ତଥା ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।